ଦିନ ତମାମ ରାତି ବେଶୀ ଶୀତ ମାସରେ କଖାର ତାତି ଦେଖନ୍ତୁ ଭାଇ ଗାଧେଇବା ତୁଟରେ ଗାଧଉଛନ୍ତି ବେଶୀ ଗାଁ ଲୋକଙ୍କର ମଜା ମସ୍ତି ଗାଧେଇବାର କି ସଉକ ଶୀତ ମାସରେ ଦେଖନ୍ତୁ ଭାଇ ସେଇ ସଉକର ଗୋଟେ କଣ ସେଇ ସଉକର ଗୋଟେ ନୀତି ଦେଖ ଭାଇ ଗାଧଉଛନ୍ତି ଆମର ଚନ୍ଦୁ ଭାଇ ଶୀତରେ ଭାଇ ଗାଧଉଛୁ କେମିତି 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 ଗାଧେଇବା ପଡୁଛି ଭାଇ କଣ କରିବା ନ ଗାଧେଇଲେ ବି ହଉନାହିଁ ଶୀତ ମାସରେ ଭାଇ ରାତି ବେଶୀ ଦିନ କମ ରାତି ବେଶୀ ତମେ ଗାଧଉଛ ପାଣି କେମିତି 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 ମାନେ ଢାଳରେ ହିଁ ଗାଧଉଛି ନା ଆଉ କେମିତି ଗାଧେଇବି ମାନେ ସମ୍ଭାଳିବାକୁ ପଡୁଛି ଶୀତରେ ମାନେ ଭେଣ୍ଡିଆ ଷ୍ଟାଇଲରେ ଗାଧେଇବା ପଡୁଛି ନ ଗାଧେଇଲେ ବି ହଉନାହିଁ ନ ଗାଧେଇଲେ ଗନ୍ଧୁଛି ଭାଇ ଦେହ ସାରା କାଖ ଗନ୍ଧୁଛି କଣ ଏବେ ଯାଇକି ଗନ୍ଧୁଛି ଆଉ କଣ ତୁଳସୀ ଗଛରେ ପାଣି ଢାଳି ନାଇଁ ନାଇଁ ଆଉ ଧୂପ ଦେବି ନା ଧୂପ ଦେବୁ ହଁ ଆଉ କେମିତି କେମିତି ଲାଗୁଛି ଏଇ ଶୀତ ମାସର ଖରା ଆଉ ଶୀତ ଆଉ ତମକୁ କଣ ବା ଜଣା ଟିକେ ସେ ବିଷୟରେ ବୁଝେଇ ଦିଅ ଆମେ ହଉଛୁ ବାଟ ବଣା କଣ କହିବି ମୁଁ ବି ଜାଣିପାରୁନି ହେଲେ ଗାଧେଇବା ପଡୁଛି ଏକା ନ ଗାଧେଇଲେ ବି ହଉନାହିଁ ଶୀତ ଖରା ମାନେ ଖରା କାଟୁନାହିଁ ମନରେ କର ଭାଇ ମୌଜ ମସ୍ତି ସକାଳେ ଗାଧେଇବ ନୀତି ହଁ ଫାଷ୍ଟ ପାଣି କାଢା ହଉଛି ଏମିତି ହଁ ଏମିତି ଆଉ ଢାଳିବ ତାପରେ ଏମିତି କରିକି ଏମିତି ଢାଳା ହଉଛି ତାପରେ ଏମିତି ଗାଧଉଛି ଗାଧେଇ ସାରିଲା ପରେ ଆଉ ଟିକେ ମଇଳା ଘଷା ଘଷି ହଉ ତାପରେ ମଇଳା ଘଷା ଘଷି ହଉ ଟିକେ ତାପରେ ଯେତିକି ମଇଳା ଗଲା ଆମେ ସେଟା କହିପାରୁନି ମାନେ କମ୍ପାନି ଦାୟୀ ନାହିଁ କି ସେ ପାଣିରୁ ଦାୟୀ ନାହିଁ ହେଲେ ଗାଧଉଛୁ ଯେତିକି ଗଲା ଅଛି ଅନେକ ପରିଭାଷା ଭାଇ ତମର ସକାଳେ ଉଠିକି ଗାଧେଇକି ଯିବା ଆମେ କାଠ ବୁଣିବା ବସ୍ତା କାଠ ଆଣିଯିବା ଶସ୍ତାରେ କରନି ରୋଷେଇ କରିବା ଖାଇବା ଗାଧେଇକି ରେକର୍ଡିଂ ଯୋଉ କରୁଛ ମୋ ମୁଣ୍ଡ ଗଣ୍ଡି କାମ ଦବନି ମୋ ଦେହ ସବୁ ଥରିଗଲାଣି ମୁଁ କଣ କରିବି ଜାଣିପାରୁନି ଥରି ଯାଉଛି ତୋ ଦେହ ଥରି ଯାଉଛି ତୋ ଦେହ ତ ମାଇକଣା ତତେ କରୁ ସ୍ନେହ ଏମିତି ଗାଧାନ୍ତି ଏମିତି ପରେ ପେଟ ବାଡ଼ାନ୍ତି ପେଟ ବାଡ଼େଇବା ପରେ ଆଉ ଟିକେ ମଇଳା ଘଷନ୍ତି ମାନେ ଏ ଷ୍ଟାଇଲ ମାନେ ଶୀତ ଦିନ ଗାଧୁଆନ୍ତି ହେଲା ଶୀତ ଦିନ ଗାଧୁଆନ୍ତି ଆପଣ କଣ ହଉଛନ୍ତି ଆପଣ କଣ ମଦ ପିଇଛନ୍ତି ଥଣ୍ଡା ହଉଛି ହଉ ହେଲା